କିଛି ପିଲା ଏବେ ବି ବସିକି ଭାବୁଛନ୍ତି ଆମେ ହୋଲି ପାଳିବା ନା ପାଳିବା, ତ ଦେଖନ୍ତୁ ଏଇଟା ପରସେଣ୍ଟ ଟୁ ପରସେଣ୍ଟ ଭ୍ୟାରି କରେ। କିଛି ପିଲା ଏବେ ବି ଡିପ୍ରେସନ ଅଛନ୍ତି କାରଣ ସେମାନେ ସିଲେକ୍ସନ ପାଇନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ବର୍ତ୍ତମାନ ପାଠ ପଢିବା ଇମ୍ପୋର୍ଟାଣ୍ଟ ବନୁଛି, ନା କି କୌଣସି ଗୋଟେ ପର୍ବ କି କୌଣସି ଗୋଟେ ଅବଜରଭେସନ ଆସିଲା ତ ତାକୁ ପାଳିବା ସେତିକି ଇମ୍ପୋର୍ଟାଣ୍ଟ ସେମାନେ ଭାବୁନାହାନ୍ତି, କାରଣ କେତେ ଜଲ୍ଦି ଟାଇମ ଆସିକି ଟାଇମ ପଳେ ଏଇଟା ସମସ୍ତେ ଜାଣିଛନ୍ତି। ସିଲେକ୍ସନ ଆପଣଙ୍କୁ ଅଗଷ୍ଟ ମାସରେ ଦେଖାଉଛି, ତ ଡେଫିନେଟଲି ବହୁତ ଗୁଡ଼ିଏ ପିଲା ବର୍ତ୍ତମାନ ବସିକି ପ୍ରିପାରେସନ କରୁଛନ୍ତି, ସେଥିପାଇଁ ତ ଦେଖିପାରୁଛନ୍ତି ହୋଲି ଭଳିଆ ଦିନରେ ବି ପିଲା ବସିକି ମୋର ଭିଡିଓ ଦେଖୁଛନ୍ତି, କାରଣ ସେମାନଙ୍କୁ ମୋ ଭିଡିଓ କିଛି ପିଲାଙ୍କୁ ରିକ୍ୱାରମେଣ୍ଟ ରହୁଛି। ଆଉ ଗୋଟେ କଥା ଦେଖନ୍ତୁ ୟାର, ମୋର ନିଜର ୟାର ସବୁତକ ସାଙ୍ଗମାନେ ଆସି ବାହାରେ ଠିଆ ହେଇଛନ୍ତି, ମୁଁ ସମସ୍ତଙ୍କୁ କହିଲି ୟାର ମୋତେ କ୍ଲାସ ଆର୍ଟ ଏଣ୍ଡ କ୍ରାଫ୍ଟ ଗୋଟେ କରିଦିଏ, ତାପରେ ମୁଁ ଅଟୋମେଟିକ ମୋର ବାହାରେ ଗୋଟେ ଟ୍ରିପ୍ ଅଛି, ତ ଡେଫିନେଟଲି ଆର୍ ଯିବି ସେଥିପାଇଁ। ତ ମୋତେ ଫାର୍ଷ୍ଟ କ୍ଲାସ ବନେଇବା ସେତିକି ଇମ୍ପୋର୍ଟାଣ୍ଟ ବନୁଛି, କାରଣ ଆପଣ ୱେଟ୍ କରି ବସୁଛନ୍ତି ମୋର ଭିଡିଓରୁ ସେମାନେ କିଛି ଲର୍ନ କରିପାରିବେ, ସେଥିପାଇଁ ଆପଣଙ୍କ ସାମ୍ନାରେ ଆର୍ଟିକିଲ ଗୋଟେ ପ୍ରାକ୍ଟିସ ରେଟ୍ ଲଗେଇ ଦେଉଛି, ଓକେ, ଯାହାଫଳରେ ମୁଁ 20ଟା କୋଶ୍ଚିନ୍ ଆପଣଙ୍କୁ ଡିସ୍କସନ କରିବି, ଯେଉଁଠି ଆପଣ 10ଟା ଫିଲ୍ ଇନ୍ ଦ ବ୍ଲାଙ୍କସ ରହିବ, ମାନେ 10ଟା ଏମ୍ସିକି ରହିବ ଫିଲ୍ ଇନ୍ ଦ ବ୍ଲାଙ୍କସ ର, ଆଉ 10ଟା ଆପଣଙ୍କର ଲଗେଇଛି ଏରର ଡିଟେକ୍ସନ ରଖିଛି, ଯାହାଫଳରେ ଆପଣଙ୍କୁ ଆଉ ଟିକେ ଜିନିଷ ଏକ୍ସଟ୍ରା ଆପଣଙ୍କୁ ଶିଖେଇ ପାରିବି, ସବୁବେଳେ ନୂଆ କନସେପ୍ଟ ବୁଝିବା ପାଇଁ ଚେଷ୍ଟା କରେ, କାରଣ ଏକ୍ଜାମରେ ଯଦି କୌଣସି କନସେପ୍ଟ ରୁ କୋଶ୍ଚିନ୍ ଉଠେଲା ତ ଡେଫିନେଟଲି କରିକି ଆସିଯାନ୍ତୁ, ସେ ଅନୁସାରେ ମୁଁ ଭିଡିଓକୁ ସେଟ୍ କରିଛି। ଆଉ ଯେଉଁମାନେ ହୋଲିକୁ ଅବଜରଭେସନ ମାନେ ହୋଲି ଖେଳି ସାରିଲେଣି, ଡେଫିନେଟଲି ପଢିବା ପାଇଁ ଚେଷ୍ଟା କରନ୍ତୁ, ଦିନଟାକୁ ବର୍ବାଦ କରନ୍ତୁ, କିଛି ଟାଇମ୍ ହୋଲି ପାଇଁ ଦିଅନ୍ତୁ, ତାପରେ ରିମେନିଂ ଟାଇମ୍ ଆପଣ ବସି ପାଠ ପଢନ୍ତୁ। ଜମା ବି ଏମିତି ଡିପ୍ରେସ ହୁଅନ୍ତୁନି ଯେ ମୁଁ ଲାଇଫ୍ରେ ସିଲେକ୍ସନ ନେଇପାରିବିନି, ହୋଲିରେ ନେକ୍ସଟ ଇୟର ଏଏସ୍ ରେ ଆପଣ ସିଲେକ୍ସନ ଡେଫିନେଟଲି ଯଦି ପାଇଗଲେ, ନେକ୍ସଟ ଇୟର ଏଏସ୍ ରେ ଆପଣ ସେକ୍ରେଟେରୀ ଅଫିସରେ ବସିକି ହୋଲି ଖେଳିବେ, ଏତେ ଟେନସନ କ'ଣ ପାଇଁ ନେଉଛନ୍ତି, କାରଣ ମୁଁ ବି ଆପଣଙ୍କ ସହିତ ଯାଇକି ସମସ୍ତଙ୍କୁ ଦେଖା କରିବି। ଓକେ, ତ ଆମେ ବେସିକ ଟୁ ଇଂଲିଶ ବେସିକ ଟୁ ଆଡଭାନ୍ସ ଆଜି ଆମେ ଡିସ୍କସନ କରିବା, ଆର୍ଟିକିଲ କିଛି କୋଶ୍ଚିନ ଅଛି, କାରଣ ଅଲରେଡି ମୁଁ ଆର୍ଟିକିଲ କନସେପ୍ଟ ପଢେଇ ଦେଇଛି, ଆଜି ଆମେ କିଛି କୋଶ୍ଚିନକୁ ଏକ୍ସଟ୍ରା ଡିସ୍କସନ କରିବା, ଟିକେ ଜଲ୍ଦି ଜଲ୍ଦି କ୍ଲାସକୁ ସାରିବା ପାଇଁ ଚେଷ୍ଟା କରିବି, ମୋ ସହିତ ସମସ୍ତେ ସବୁତକ କୋଶ୍ଚିନ ଆନ୍ସର ଦେବା ପାଇଁ ଚେଷ୍ଟା କରିବ। ଆପଣ ସେଟା ଫାର୍ଷ୍ଟ କୋଶ୍ଚିନ ଅଛି, ଯାଇକି ଆନ୍ସର ଦେବା ପାଇଁ ବି ଚେଷ୍ଟା କରନ୍ତୁ, ସମସ୍ତେ ଟ୍ରାଏ କରିଛି। ଆର ବହୁତ ବଢିଆ କଥା, ଯେଉଁମାନେ ଆଡଜେକ୍ଟିଭର କିଛି ରୁଲ୍ ଜାଣିଛ, ଟେନ୍ଥ ହେଇଗଲା ଫାର୍ଷ୍ଟ ହେଇଗଲା, ଏଫ୍ଆଇଆର୍ଏସ୍ଟି ଫାର୍ଷ୍ଟ ହେଇଗଲା, ସେକେଣ୍ଡ ହେଇଗଲା, ଟେନ୍ ସେକେଣ୍ଡ ହେଇଗଲା, ଥାର୍ଡ ହେଇଗଲା, ଫୋର୍ଥ ହେଇଗଲା, ଏସବୁ ୱାର୍ଡ ଆପଣ ସମସ୍ତେ ଅର୍ଡିନାଲ ଆଉ କାର୍ଡିନାଲ ନମ୍ବର ଏସବୁ ଜାଣିଛ, ଆଉ ଗୋଟେ 1, 2, 3 ଫୋର୍ ଥାଏ, ଆଉ ଗୋଟେ ଫାର୍ଷ୍ଟ ସେକେଣ୍ଡ ଥାଏ, ଯେତେ ଜାଣିଛ ଆପଣ ସବୁ ପାଇବେ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଫୋର୍ଥ ଫିଫ୍ଥ ସିକ୍ସ ଏସବୁ ୱାର୍ଡ ଯେତେବେଳେ ପାଇବେ ଆପଣ ଡେଫିନେଟ ଟିକେ ଦ ଲଗେଇକି ପଳେଇବେ, ଯେମିତି ଆପଣ ରୁଲ୍ ତ ଶୁଣିଥିବେ, ଯେତେବେଳେ ଆପଣଙ୍କର କମ୍ପାରେଟିଭ ସରି ଆପଣଙ୍କର ରହିଲା ସୁପରଲେଟିଭ ଡିଗ୍ରୀ ଯେତେବେଳେ ଆପଣ ଆସିଯାଏ, ତା ପୂର୍ବରୁ ଆପଣ ଆର୍ଟିକିଲ ଦ ଲାଗେ, ସେମିତି ଆପଣ ମନେ ରଖନ୍ତୁ, ଯେତେବେଳେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଫୋର୍ଥ ସିକ୍ସ ସେଭେନ୍ ଏସବୁ ଆପଣଙ୍କର ୱାର୍ଡ ପାଇଥିବ, ତା ପୂର୍ବରୁ ବି ଆର୍ଟିକିଲ ଆପଣଙ୍କ ଦ ବଛେ, ସେଥିପାଇଁ ଆମେ ଲଗେଇବା ପାଇଁ ପଡ଼ିବ। ଦ ଟେନ୍ ଚାପ୍ଟର ଅଫ୍ ଦ ବୁକ୍ ଇଜ୍ ଭେରି ଇଣ୍ଟରେଷ୍ଟିଂ, ଡେଫିନେଟ ଆପଣ ଚାପ୍ଟର କାଢ଼ିଦେବେ, ଟେନ୍ ଚାପ୍ଟର ପଢ଼ାଇବ, ଯଦି ଆପଣ ଇଣ୍ଟରେଷ୍ଟିଂ ନଉଛ ଦ ଟେନ୍ ଚାପ୍ଟର ଲଗେଇବେ, ନହେଲେ ଦ ଫିଫ୍ଥ ଚାପ୍ଟର ଆପଣ ଲଗେଇକି ଏମିତି ଯାଇପାରିବେ। ଆଶା କରୁଛି ମୋ କନସେପ୍ଟ ସମସ୍ତେ ବୁଝିପାରୁଛି, ବର୍ତ୍ତମାନ ସେ ସେକେଣ୍ଡ କୋଉ ନମ୍ବର କୋଶ୍ଚିନ୍ ଅଛି, ଦେଖିଲେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସମୟ ଦେଖିପାରୁଥିବେ ଆପଣଙ୍କର ଇନ୍ଷ୍ଟ୍ରୁମେଣ୍ଟ ପଳେଇଲା, ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ, ଓକେ, ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ପୂର୍ବରୁ ଆପଣଙ୍କର ଦ ଡେଫିନେଟ ଆର୍ଟିକଲ ବି ବସେ, କ'ଣ କହିଲି ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ଆଗରୁ ଦ ଡେଫିନେଟ ଆର୍ଟିକଲ ବସେ, ହି କ୍ୟାନ୍ ପ୍ଲେ ଦ ହାରମୋନିୟମ, ଓକେ, ଦ ପିଆନୋ, ଦ ତାବଲା, ଏମିତି ବି ଆପଣ ବସେଇ ପାରିବେ। ଆଶା କରୁଛି 2 ନମ୍ବର ଅପସନ ଆପଣଙ୍କ ସି ରାଇଟ୍ ଆନ୍ସର ରହିବ, ଯେଉଁମାନେ ଲଗେଇଥିଲେ ବହୁତ ବଢିଆ କଥା, ଦେଟାକ ଡେଫିନେଟ ଆର୍ଟିକଲ ଚାଲିଛି। ନେଇଯିବା ଥାର୍ଡ ନମ୍ବର କୋଶ୍ଚିନ ଅଛି, ଥାର୍ଡ ନମ୍ବର କୋଶ୍ଚିନ ବି ସେତିକି ଇମ୍ପୋର୍ଟାଣ୍ଟ ବନୁଛି। ଓକେ, ଏଠି ମ୍ୟାକ୍ସିମମ୍ ପିଲା କଣ୍ଟ୍ରି ନେମ୍, ଆଉ ଗୋଟେ ଆପଣଙ୍କର କ'ଣ ୟୁରୋପିଆନ, ୟୁରୋପିଆନ ଇଣ୍ଡିଆନ, ଆଉ ଗୋଟେ ମନେ ରଖିବେ କଣ୍ଟ୍ରି ନେମ, କଣ୍ଟ୍ରି ନେମ୍ ଯେମିତି ଇଣ୍ଡିଆ, ଆମେ ଜାଣିଛେ ଇଣ୍ଡିଆ ଆଗରୁ କୌଣସି ଆର୍ଟିକଲ ବସେନି, କିଛି ଆପଣ ବସେଇ ପାରିବେ କି ଏ ଇଣ୍ଡିଆ, ଏମିତି ଜମା ବି ବସେନି, କୌଣସି କଣ୍ଟ୍ରି ଆଗରୁ ଆର୍ଟିକଲ ନର୍ମାଲ ବସେନି, ବଟ୍ ଏଠି ଆପଣ ନ୍ୟାସନାଲିଟିକୁ ସୋ କରୁଛି, କ'ଣ କହିଲେ ଏଠି ଆପଣଙ୍କର ନ୍ୟାସନାଲିଟିକୁ ସୋ କରୁଛି, ଯେଉଁ ଜାଗାରେ ଆପଣ ନ୍ୟାସନାଲିଟି ସୋ କରିବ ସେଠି ଏ ୟୁରୋପିଆନ ଲଗେଇବେ, କ'ଣ କହିଲେ ୟୁରୋପିଆନ, ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ଆନ୍ ଲଗେଇକି ପଳାନ୍ତି, କ'ଣ କହିଲେ ଆନ୍ ଲଗେଇ ପଳାନ୍ତି, ଯେଉଁଟାକି ଟୋଟାଲ ଭୁଲ, ୟୁରୋପିଆନ ଆପଣ ପ୍ରୋନାଉନ୍ସିଏସନ ୟୁର୍ ହୁଏ, କ'ଣ କହିଲେ ଆପଣ ପ୍ରୋନାଉନ୍ସିଏସନ ୟୁର୍ ହୁଏ ନା କି ଇର୍ ହୁଏ, ସମସ୍ତେ ବୁଝିପାରୁଛି ମୁଁ ଯେଉଁ କନସେପ୍ଟକୁ ଆପଣ ବୁଝିବା ପାଇଁ ଚେଷ୍ଟା କରୁଛି, କ'ଣ କହିଲି ୟୁରୋପିଆନ ଆପଣ ପ୍ରୋନାଉନ୍ସିଏସନ ୟୁର୍ ହୁଏ ନା କି ଆପଣଙ୍କର କହୁଥିବେ ଇର୍ ହୁଏ। କାହାକୁ ତ ଭାଇ ଆପଣ ଆଜି ହୋଲିରେ ହୋଲି ତ ଲଗେଇ ପାରିବେ ନା, ତ କିଛି ପାଠ ଶିଖେଇ ଦେଉଛି, ଯଦି ଆପଣଙ୍କ କାମରେ ଆସିଯିବ ବହୁତ ବଢିଆ କଥା। ଓକେ, ନେଇଛି ଆପଣ ସମୟ 4 ନମ୍ବର କୋଶ୍ଚିନ୍ ଅଛି, ଏବେ ଆନ୍ସର ଦେଇକି ଦେବା ପାଇଁ ଚେଷ୍ଟା କରନ୍ତୁ, ଇଜି କୋଶ୍ଚିନ୍ ଅଛି ସମସ୍ତେ ଦେଇପାରିବ, ଟ୍ରାଏ କରିନେଲା ବହୁତ ବଢିଆ କଥା, ଥରେ ମୁଁ କୋଶ୍ଚିନ୍ ଗୋଟେ ପଢିବି, ସେ କହୁଛି ଦ ପେନ୍ ୟୁ ୱାଣ୍ଟ ଇଜ୍ ନଟ୍ ଆଭେଲ, ତ ଡେଫିନେଟ ଏଠି ଆପଣ ଡେଫିନେଟ ଆର୍ଟିକଲ ଦ ବସିବ, କ'ଣ ପାଇଁ ବସିବ, ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାର୍କେଟକୁ ଆପଣ ଯାଇଛନ୍ତି, କୌଣସି ପେନ୍ ଖୋଜୁଛନ୍ତି ନା ଆଜ୍ଞା, କୌଣସି ପେନ୍ ଖୋଜିଲେ ସେ କିଣିକି ପଳେଇ ଆସିଥାନ୍ତି, ସେ ଗୋଟେ ଡେଫିନେଟ ପେନ୍ ଖୋଜିଲା, ମୋତେ ଏଇ ପେନ୍ଟା ଦରକାର, ଏଇ କମ୍ପାନୀର ଏଇ ପେନ୍ଟା ଦରକାର, ତ ଡେଫିନେଟ ଯଦି ସେ ପେନ୍କୁ କୌଣସି ଡିଫାଇନ୍ କରୁଛି ମୋତେ ଏଇ ପେନ୍ଟା ଦରକାର ଯେଉଁଟାକି ମାର୍କେଟରେ ଆଭେଲେବୁଲ ନାହିଁ, ତ ଆମେ ଡେଫିନେଟ ଆର୍ଟିକଲ ବସିବା, ସମସ୍ତେ ଜାଣିଛ ଏ ଆଉ ଆନ୍କୁ ଆମର ଇଣ୍ଡିଫିନେଟ ଆର୍ଟିକଲ କୁହାଯାଏ, ଆପଣଙ୍କର ଦକୁ ଡେଫିନେଟ ଆର୍ଟିକଲ କୁହାଯାଏ, ତ ଦ ଆମେ ଡେଫିନେଟ ଯେଉଁ ପେନ୍ କଥା ସେ ଖୋଜୁଛି ସେଟା ଡିଫାଇନ୍ କରିଛି, ଡେଫିନେଟଲି ସେ ଖୋଜୁଛି ସେଇ ପେନ୍ଟା, ତ ସେଇ ପେନ୍ ପାଇଁ ଆମେ କ'ଣ ବସେଇ ପାରିବା, ଆର୍ଟିକଲ ଆପଣ ଦ ବସେଇ ପାରିବେ। 4 ନମ୍ବର ତ କନସେପ୍ଟ ସମସ୍ତେ ବୁଝିଲେ, ନେଇଛି ଆପଣ ଥରେ 5 ନମ୍ବର କୋଶ୍ଚିନ୍ ଅଛି, ଯାହାକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଏଇ କୋଶ୍ଚିନ୍ ବି ଆପଣ ନର୍ମାଲ ସବୁ ପଢ଼ିଥିବେ, ଦ ଡିପର ଦ ୱେଲ୍, ଓକେ ଆଜି ଆମେ ଯିବା, ଡେଫିନେଟଲି ଦ କୁଲର ଦ ୱାଟର, ତ ମାନେ ଆମେ ତଳକୁ ଯିବା ତ ଡେଫିନେଟ ଆମ ଥଣ୍ଡା ପାଣିଟା ମିଳିବ, ତ ଠିକ୍ ଅଛି, ତ ଦେଖିପାରୁଥିବେ ଏଠି ଆପଣଙ୍କର ଲାଗିଛି ଡିପର, ଓକେ ଡିପର ମାନେ କ'ଣ ଠିକ୍ କହୁଛନ୍ତି ଆପଣଙ୍କର, ଆପଣଙ୍କ ଫାର୍ଷ୍ଟ ଆପଣ ଯେମିତି ପଜିଟିଭ ହେଲା, ତାପରେ କମ୍ପାରେଟିଭ ଡିଗ୍ରୀ ହେଲା, ତାପରେ ଆପଣ ସୁପରଲେଟିଭ ଡିଗ୍ରୀ ଥାଏ, ତ ଯେଠି କମ୍ପାରେଟିଭ ଡିପ୍ ଡିପର ଡିପେଷ୍ଟ ଏମିତି ଥାଏ, ତ ଡେଫିନେଟଲି କମ୍ପାରେଟିଭ ଡିଗ୍ରୀ ଆଗରୁ ଏଠି ଆର୍ଟିକଲ ଦ ବସେଇ ଦେଇଛି, ତ ଡେଫିନେଟଲି ଆଗକୁ ଯାହା ବି ଆସୁଛି ଏଠି କୁଲର ବି ବସିଛି,
ସମସ୍ତେ କହିବେ କୁଲର, ଇଏ ବି ଆପଣଙ୍କର କମ୍ପାରେଟିଭ୍ ଡିଗ୍ରୀ, ତ ଏଠି ବି ଆପଣଙ୍କର ଆର୍ଟିକଲ କ'ଣ ବସିବା ପାଇଁ ପଡ଼ିବ, ଦକୁ ବସିବା ପାଇଁ ପଡ଼ିବ। ଆଶା କରୁଛି ମୋ କନସେପ୍ଟ ବୁଝିପାରୁଛି ଯାହା ମୁଁ କହିଲି ଆପଣଙ୍କର। ଯଦି ଏଠି ଆପଣଙ୍କ କମ୍ପାରେଟିଭ୍ ଡିଗ୍ରୀରେ ଆର୍ଟିକଲକୁ ଦକୁ ବସାଇକି ପଳାଇଛନ୍ତି, ତ ଡେଫିନେଟ୍ ଏଠି କୁଲର ପୂର୍ବରୁ ବି ଆପଣଙ୍କ ଆର୍ଟିକଲ ଦକୁ ବସିବା ପାଇଁ ପଡ଼ିବ। ତ ଅପସନ୍ ସି ଆପଣଙ୍କ ରାଇଟ୍ ଆନ୍ସର ହେବ। ଦେଖି ମୁଁ ଟିକେ ଜଲ୍ଦି ଦେଖୁଛି, ବିକଜ ଯେଉଁମାନଙ୍କୁ ଦେଖିକି ଭିଡ଼ିଓ ସ୍ପିଡ୍ ଲାଗୁଛି ଦେଖିକି 0.75x ଦେଖିନେବେ, ଆଉ ଯେଉଁମାନଙ୍କୁ ସ୍ଲୋ ଲାଗୁଛି 1.5x ଦେଖିନେବେ, କାରଣ ବାହାରେ ସେମାନେ ୱେଟ୍ କରୁଛନ୍ତି, ମୋତେ ସାରିକି ଯିବା ପାଇଁ ପଡ଼ିବ। ନେଇଯା ଆପଣ ସେମାନେ 6 number କୋଶ୍ଚିନ୍ ଅଛି, ଦେଖିକି ବର୍ତ୍ତମାନ ଆରାମସେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରିନେଲେ ବହୁତ ବଢ଼ିଆ କଥା। ସେ ଲେଖିଛି ଓକେ ସରି, ଏଠି ତ କୌଣସି ଆର୍ଟିକଲ ବସିବନି, ମନ ରଖିବେ କୌଣସି ଗୋଟେ ଆପଣଙ୍କର ପ୍ଲେସ୍ର ନେମ୍, ଯେମିତି ମୁଁ କହିଲି ଭୁବନେଶ୍ୱର ହେଇଗଲା, ଭୁବନେଶ୍ୱର ଆଗରୁ ଆମେ ଦ ଲଗେଇ ପାରିବେ କି ନା, ଦ ଭୁବନେଶ୍ୱର ଏଠି ଲାଗିବନି। ସେମିତି କୌଣସି ଆପଣଙ୍କର ପ୍ଲେସ୍ ନାଁ ପୂର୍ବରୁ ଆପଣ ଆର୍ଟିକଲ ବସେଇବେ ନାହିଁ, ତ ଏଠି ଆପଣଙ୍କର ନୋ ଆର୍ଟିକଲ ଲାଗିବ। କ'ଣ କରିବେ, 6 number ଆପଣଙ୍କର ଡି ଅପ୍ସନ୍ ରହିବ। ଯେଉଁମାନେ ଅପ୍ସନ୍ ସିକୁ ଲଗେଇଥିଲେ ଟୋଟାଲ ଭୁଲ, ଜମା ବି ଲଗେଇବେନି। କୌଣସି ପ୍ଲେସ୍ ହେଇଗଲା, ଦିଲ୍ଲୀ ହେଇଗଲା, ଭୁବନେଶ୍ୱର ହେଇଗଲା, ଖଣ୍ଡଗିରି ହେଇଗଲା, ବରମୁଣ୍ଡା ହେଇଗଲା, ଏସବୁ ନାଁ ପ୍ଲେସ୍ ଆଗରେ କେବେ ବି ଆର୍ଟିକଲ ବସେଇବେ ନାହିଁ। ଆଶା କରୁଛି ମୋ କନସେପ୍ଟ ସମସ୍ତେ ବୁଝି ହେଇଛି। ଦେଖିବା 7 number କୋଶ୍ଚିନ୍ ଅଛି, ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଠି ବି ଆପଣଙ୍କର କିଛି କନସେପ୍ଟ ବନୁଛି। ଓକେ, ସେ କହୁଛି ଦ ରିଚ୍ ସୁଡ୍ ହେଲ୍ପ ଦ ରିଚ୍। ଓକେ, ତମେ ସରି ଏଠି ପୁଅ ଲେଖିଦେବା କଥା, ରିଚ୍ କ'ଣ ଲେଖିଥିଲେ? ଓକେ, ତ ମନେ ରଖିବେ ଦ ରିଚ୍ ସୁଡ୍ ହେଲ୍ପ ଦ ରିଚ୍, ମାନେ ଧନୀ ଲୋକ ଯଦି ଆଉ ଜଣେ ଧନୀ ଲୋକକୁ ହେଲ୍ପ କରିବ, ତ ଆଉ ଦୁନିଆରେ ଡେଭଲପମେଣ୍ଟ କ'ଣ ହବ, ଆଉ ଗରିବ ଲୋକମାନେ କୁଆଡ଼େ ଯିବେ? ତ ଡେଫିନେଟ୍ ଏଠି ପୁଅ ଲେଖିବେ। ଓକେ, କ'ଣ କହିଲେ, ପୁଅ ଲେଖିବେ। ଓକେ, ତାମାନେ ସେଣ୍ଟେନ୍ସ ଯେତେବେଳେ ପଡ଼ିଲେ ଏଠି ଆପଣଙ୍କ ଦ ରିଚ୍ ଲାଗେ, ଦ ରିଚ୍ ମାନେ କହିଲେ ଆପଣଙ୍କ ଏଣ୍ଟାୟାର କାଟାଗୋରିକୁ ବୁଝିଲା। କ'ଣ କହିଲି, ଏଣ୍ଟାୟାର କାଟାଗୋରିକୁ ବୁଝିଲା, ନା କି ଗୋଟେ ଲୋକ କଥା କହୁଛି, ଗୋଟେ ଧନୀ କଥା କହୁନି। ଯେମିତି ଆମେ କହିବି ଦ ପୁଅର, ଦ ପୁଅର ହେଇଗଲା କି ଆପଣଙ୍କ ଦ ରିଚ୍ ହେଇଗଲା, ଟୋଟାଲ ଏଣ୍ଟାୟାର କାଟାଗୋରିକୁ ବୁଝାଏ। ଜମା ବି ଏଠି ଭାବିବେନି ଏଠି ରିଚ୍ ଅଛି, କାରଣ ରିଚ୍ ଧନୀ ଲୋକ, ଧନୀ ଲୋକ ପୁଣି ହେଲ୍ପ କରିବ, ତ ଦୁନିଆ ଲାଭଟା କ'ଣ ମିଳିବ? ଏଠି ଆପଣ ଟିକେ କ୍ୱେଶ୍ଚିନ୍ରେ ଆଇ ଥିଙ୍କ ଟାଇପିଂରେ ଜଲ୍ଦି ଜଲ୍ଦି ଟାଇପିଂରେ ମିଷ୍ଟେକ୍ କରିଦେଇଛି। ଓକେ, ତ ସମସ୍ତେ ବୁଝିଗଲେ। କ'ଣ କହିଲି, ଦ ରିଚ୍ ସୁଟ୍ ଏଠି ଟୋଟାଲ ଏଣ୍ଟାୟାର କାଟାଗୋରିକୁ ବୁଝେ, ସେଥିପାଇଁ ଆମକୁ ଦ ଲଗେଇବା ପାଇଁ ପଡ଼ିବ। ସମସ୍ତଙ୍କ କନସେପ୍ଟ କ୍ଲିୟର ହେଲା? ନେଇ ଯିବା ଆମେ ସେ 8 number କ୍ୱେଶ୍ଚିନ୍ ଅଛି। ଓକେ, ଦେଖିବା କେତେ ପିଲା ହିମାଳୟ ଆଗରୁ କୁ ଆର୍ଟିକଲ ବସୁଛୁ, ମୁଁ ବି ଟିକେ ଜାଣିବା ପାଇଁ ଚାହୁଁଛି। ସମସ୍ତେ ଲଗେଇଦେଲେ? ଓକେ, ଦ ହିମାଳୟ ଲଗେଇଛୁ, ଏଇଟା ଅଲରେଡି ସବୁ ପଢ଼ି ଦେଇଛ, ତ ଆଉ ବେଶୀ କିଛି କହିକି ଆଦରେ କନଫ୍ୟୁଜ୍ କରିବିନି, ସମସ୍ତେ ଜାଣିଗଲେ। ମାଉଣ୍ଟ ଏଭରେଷ୍ଟ ଆଗରୁ କେବେ ଦ ଲାଗେନି, ଗୋଟେ କଥା ଇମ୍ପୋର୍ଟାଣ୍ଟ ମନେ ରଖିବେ, ମାଉଣ୍ଟ ଏଭରେଷ୍ଟ ଆଗରୁ କେବେ ଦ ଆର୍ଟିକଲ ବସେ ହିଁ ନାହିଁ, କେବେ ବସେଇବେ ନାହିଁ ଲାଇଫ୍ରେ। ଏଇଟା ଗୋଟେ ଏକ୍ସେପ୍ସନାଲ କେସ୍ ଆପଣଙ୍କର ଆର୍ଟିକଲ। ଆପଣ ଜାଣିଛନ୍ତି ଦୁନିଆରେ ଯେଉଁଟା ୟୁନିକ୍ ଜିନିଷ ଅଛି, ଦ ମୁନ୍, ଏଠି ଆପଣଙ୍କର ଆର୍ଟିକଲ ଦ ଲଗେଇକି ଯାଇପାରିବେ। ଆଶା କରୁଛି ସମସ୍ତେ ବୁଝିଗଲେ କେଉଁଠି ଆପଣଙ୍କର ୟୁନିକ୍ ଜିନିଷ ଯେଉଁଟା ରହିଲା, ସେଠି ଆପଣଙ୍କ ଆର୍ଟିକଲ ଦକୁ ବସିବା ପାଇଁ ପଡ଼ିବ। ନେଇ ଯିବା ଆପଣ ସାମ୍ନାରେ 9 number କୋଶ୍ଚିନ୍ ଅଛି, ଦେଖିକି ଆରାମସେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଦେଇପାରୁଛ, ୟା ରୋଲ ତ କନସେପ୍ଟ ସମସ୍ତେ ଅଲରେଡି ପଢ଼ି ସାରିଛ। କ'ଣ କହିବି, ଲଙ୍ଗେଷ୍ଟ, ସମସ୍ତେ ଜାଣିଛି ଯେଉଁଟା ଆପଣଙ୍କ ସୁପରଲେଟିଭ ୱାର୍ଡ ଆସିଲା। କ'ଣ କରିବେ, ଯେଉଁଠି ଆପଣଙ୍କ ସୁପରଲେଟିଭ ୱାର୍ଡ ବସିବ, ୱାର୍ଡ ଆସିବ, ସେଠି ଆପଣଙ୍କ ଡେଫିନେଟ୍ ଆର୍ଟିକଲ ଦକୁ ବସେଇକି ଯିବା ପାଇଁ ପଡ଼ିବ। ସମସ୍ତେ ବସେଇ ଦେଇଛ, ତ ଅପସନ୍ ସି ଆପଣଙ୍କ ରାଇଟ୍ ଆନ୍ସର ରହିବ। ତ ଟେନସନ୍ ନିଅନ୍ତୁ, 10 number ପରେ 11 number କୋଶ୍ଚିନ୍ରୁ ଟିକେ ଟିପିକାଲ ବନେଇବା ପାଇଁ ଚେଷ୍ଟା କରୁଛି, ସମସ୍ତେ ବି ଆନ୍ସର ଦେଇପାରିବେ। ଓକେ, ୱି ଆର୍ ଷ୍ଟପ୍ ବାଇ। ଓକେ, ସମସ୍ତେ ଜାଣିଛ ଆପଣଙ୍କର କଲେକ୍ଟିଭ ନାଉନି। କ'ଣ କହିଲି, କଲେକ୍ଟିଭ ନାଉନି, ଆପଣଙ୍କର ଆର୍ଟିକଲ ଏଠି ଦ ଲାଗିବ, ଦ ପୋଲିସ ଆପଣଙ୍କର ଲାଗେ, ସେଥିପାଇଁ ଲଗେଇକି ଯାଇପାରିବ। କି ଜାଗାରେ ପୋଲିସ ବି ଲାଗେ, ବଟ୍ ତାର କିଛି ସେନ୍ସ ଅଲଗା ଥାଏ, ବଟ୍ ଏଠି ଆପଣଙ୍କୁ ଟୋଟାଲ ଏଣ୍ଟାୟାର କାଟେଗୋରିକୁ ବୁଝୁଛି, ସେଥିପାଇଁ ଆମେ ଦ ପୋଲିସକୁ ଲଗେଇ ପାରିବା। ଆଶା କରୁଛି ସମସ୍ତେ 10 ଅପସନ୍ ସି ମାରି ଯାଇଥିବ, ଆଉ 10 ଭାଇ ସମସ୍ତଙ୍କୁ ଚାଲିଥିବ। ହୋଲିରେ କେହି ବି ଭୁଲ କରନ୍ତୁ, କାରଣ ଅଲରେଡି ମୋର ଆର୍ଟିକଲ 1 number 2 number କ୍ଲାସ 3 number କ୍ଲାସ୍ରେ 3 କ୍ଲାସ୍ରେ ମୁଁ ବହୁତ କିଛି ଆପଣଙ୍କୁ ଶିଖେଇ ଦେଇଥିଲି, ସମସ୍ତେ ବୁଝିପାରୁଥିବେ। ଏ ସର ତ ଡେଫିନେଟଲି କ୍ରାକ୍ କରିକି ପଳେଇବେ। ବର୍ତ୍ତମାନ ଯିବା ଆମେ ଯେଉଁଟା ଆମେ ଏକ୍ଜାମ୍ରେ ଏକ୍ସପେକ୍ଟ କରୁଛେ ଯେ ହଁ ଟିକେ ଟିପିକାଲ କୋଶ୍ଚିନ୍ ଆସିବ, 11 number ଆପଣ ଟିପିକାଲ କୋଶ୍ଚିନ୍ ବନୁଛି, ଯାହାକି ସବୁ କୋଶ୍ଚିନ୍କୁ ଆନ୍ସର ଦେବା ପାଇଁ ଏବେ ଚେଷ୍ଟା କରିବି। ଆପଣ ସାଙ୍ଗେ କୋଶ୍ଚିନ୍ ମନେହେଲା 11 number, ବର୍ତ୍ତମାନ ଆରାମସେ ବସିକି ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ସମସ୍ତେ କୋଶ୍ଚିନ୍କୁ ପଢ଼ିଦେଲେ, ଥରେ ମୁଁ କୋଶ୍ଚିନ୍କୁ ପଢ଼ିବି। ଓକେ, ସେ କହୁଛି ଦ ରାଇସ୍ ଇଜ୍ ଦ ଫେଭରେଟ୍, ଓକେ ଠିକ୍ ଅଛି, ଫୁଡ୍ ଅଫ୍ ଦ ବେଙ୍ଗଲ୍ସ। ତ ମାନେ ଯଦି ଆମେ ସେଣ୍ଟେନ୍ସ ପଢ଼ିଲେ, ଓକେ, ଫାଷ୍ଟ କଥା ମୁଁ ଏଇଠି ସାଙ୍ଗେ ସାଙ୍ଗେ କହିଲି ଦ ରାଇସ୍ ହୁଏ ନା ନାହିଁ, ଫାଷ୍ଟ କଥା ମନେ ରଖେ କୌଣସି ମ୍ୟାଟେରିଆଲ ଆଗରେ କ'ଣ କହିଲି ଆର୍ଟିକଲ ଦ ବସେନି। କ'ଣ କହିଲି, କୌଣସି ମ୍ୟାଟେରିଆଲ ନାଉନ ଆଗରେ ଆର୍ଟିକଲ କେବେ ଦ ବସେଇବେନି। ତ ଡେଫିନେଟ୍ ଆର ଅପସନ୍ ଏ ରାଇଟ୍ ଆନ୍ସର ରହିବ, ଆଉ ବେଶୀ କିଛି ପଢ଼ିକି ଆପଣ କନଫ୍ୟୁଜ୍ କରିବେନି। ସମସ୍ତେ ଗୋଟେ ରୁଲ ଆଉ ଏଇଠି କନସେପ୍ଟ ଶିଖିଲେ, କ'ଣ ଆପଣ ମ୍ୟାଟେରିଆଲ ନାଉନ ହେଇଗଲା, ରାଇସ୍ ହେଇଗଲା, ଡାଲ ହେଇଗଲା, ଆ ପୂର୍ବରୁ କେବେ ଆପଣ ଆର୍ଟିକଲ ଦ ବସାଉ, ଜମା ବି ବସଉନି, ତ ଆମେ କେବେ ଲଗେଇବାନି। ସରିଗଲା 11 ଏ ରାଇଟ୍ ଆନ୍ସର ରହିବ। ନେଇଛି 12 number କୋଶ୍ଚିନ୍ ଅଛି, ଯାହାକି ଆଦୌ ଖୋଜିବେ କେଉଁ ଜାଗାରେ ଆପଣଙ୍କର ଏରର ଅଛି। ସମସ୍ତେ ଖୋଜିଲେ, ମ୍ୟାକ୍ସିମମ୍ ଲାଗୁ ଖୋଜି ପାରୁନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଫାର୍ ସେଣ୍ଟେନ୍ସ ପଢୁଛି, ହି ହାଜ୍ ବିନ୍ ପ୍ରମୋଟେଡ଼, ତ ହି ହାଜ୍ ବିନ୍, ଏଠି କିଛି ବି ଏରର ନାହିଁ, ହି ପରେ ସିଙ୍ଗୁଲାର ହାଜ୍ ଲାଗିଛି, ବିନ୍ ତ ଲାଗିବ, କାରଣ ଆମେ ଜାଣିଛେ ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ଆସେ। ମନେ ରଖିବେ ବି ର ଥାର୍ଡ ଫର୍ମ ହେଉଛି ଆପଣଙ୍କର ବିନ୍। ସମସ୍ତେ ବୁଝିଗଲେ, ପ୍ରମୋଟେଡ଼, ପ୍ରମୋଟେଡ଼ ବି ଲାଗିପାରିବ, ବିନ୍ ପରେ ବି ଭର୍ବ ଥାର୍ଡ ଫର୍ମ ଆସିପାରିବ। ଟୁ ଦ ରାଙ୍କ ଅଫ୍, ଓକେ, ଯେତେବେଳେ ଆପଣ ଅପସନ୍ ସି ପଡ଼ିଲେ, ଅପସନ୍ ସିରେ ଆପଣଙ୍କର ଏରର ଆସିଲା। ମନେ ରଖିବେ କୌଣସି ରାଙ୍କ ହେଇଗଲା, କୌଣସି ରାଙ୍କ ମାନେ କାହାକୁ ଗୋଟେ ଡେଜିଗ୍ନେସନ ଦିଆହେଉଛି, ଏହି ରାଙ୍କରେ ଏସ୍ପି ଅଛନ୍ତି, ଡିଏସ୍ପି ଅଛନ୍ତି, ତା ପୂର୍ବରୁ ଆମେ କେବେ ବି ଆର୍ଟିକଲ ଲଗେଇବା ନାହିଁ। କ'ଣ କହିଲେ, ଆପଣ ଯଦି କୌଣସି ରାଙ୍କରେ ଡେଜିଗ୍ନେସନ ଦିଆହେଉଛି, ତା ପୂର୍ବରୁ ଆମେ କେବେ ବି ଆର୍ଟିକଲ ଲଗେଇବା ନାହିଁ। ସରିଗଲା କଥା, ଏହା ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଲଗେଇଥିଲେ ଏହାର ବହୁତ ବଢ଼ିଆ କଥା, ଆପଣଙ୍କ 12 ସି ରହିବ, ଆମେ ମ୍ୟାକ୍ସିମମ୍ ଏଇଟା ଲଗେଇକି ଯାଇଥିବ। ନେଇ ଯିବା 13 number କୋଶ୍ଚିନ୍ ଅଛି, ଆରାମସେ ବସିକି ଖୋଜନ୍ତୁ କେଉଁ ଜାଗାରେ ଏଠି ଆପଣଙ୍କର ଏରର ଅଛି। ପାଇଲେନି ନା, ତ ମୁଁ ଜାଣିଥିଲା ମ୍ୟାକ୍ସିମମ୍ ପିଲା ପାଇନଥିବେ। ମ୍ୟାକ୍ସିମମ୍ ଯେଉଁମାନେ ସି ଲଗେଇଛ ରାଇଟ୍ ଆନ୍ସର ରହିବ, ମନେ ରଖିବେ ଏଠି ଦ ଜିଏଲ। ଓକେ, ଆଉ ଗୋଟେ କଥା କହୁଛି, ଇଏ କନସେପ୍ଟ ଆପଣ ବୁଝୁଛି, ଏବେ ସମସ୍ତେ ବୁଝିପାରିବେ। ଗୋଟେ ହେଉଛି ସ୍କୁଲ, ଆଉ ଗୋଟେ ଆପଣଙ୍କର ଦ ସ୍କୁଲ। କ'ଣ କହିଲି, ଗୋଟେ ହେଉଛି ଆପଣଙ୍କ ସ୍କୁଲ, ଆଉ ଗୋଟେ ଆପଣଙ୍କ ଦ ସ୍କୁଲ। ଫାର୍ଷ୍ଟ କଥା ହେଉଛି ଦ ସ୍କୁଲ କେଉଁଠି ଲାଗେ, ଆଉ ସ୍କୁଲ କେଉଁଠି ଲାଗେ, ସେଇଟା ବୁଝିବା ପାଇଁ ଚେଷ୍ଟା। ଆପଣ ଯଦି କୌଣସି ସ୍କୁଲକୁ ଯାଉଛନ୍ତି, ମାନେ ମୁଁ ଗୋଟେ ସ୍କୁଲରେ ପାଠ ପଢୁଛି,
ଯଦି ମୁଁ ସ୍କୁଲକୁ ପାଠ ପଢିବା ଇଣ୍ଟେନସନ୍ରେ ଯାଉଛି ସେଠି ଆମେ ନର୍ମାଲ ସ୍କୁଲ ଲଗେଇବେ ତା ଆଗରୁ ଆର୍ଟିକେଲ ଲଗେଇବେ ନାହିଁ। ଯଦି ଆପଣଙ୍କ ପ୍ୟାରେଣ୍ଟ ସ୍କୁଲକୁ ଆସୁଛନ୍ତି ତ ଡେଫିନେଟଲି ଆପଣଙ୍କ ସ୍କୁଲରେ କ'ଣ କାଣ୍ଡ କରିଦେଇଥିବା କରିଥିବେ, ଡେଫିନେଟଲି କରିଥିବେ। ତ ଡେଫିନେଟ ବାପା ଆସୁଛନ୍ତି, ଯଦି ବାପା ପ୍ୟାରେଣ୍ଟସ ବାପା ମା କି ଆସୁଛନ୍ତି ସ୍କୁଲକୁ ସେମାନେ ତ ପାଠ ପଢିବାକୁ ଆସୁଛନ୍ତି, ସେଠି ଆମେ ଦ ଆର୍ଟିକେଲ ଲଗେଇବା। ମୋ କଥା ବୁଝିପାରିଲେ ନା? ମ୍ୟାକ୍ସିମମ୍ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛନ୍ତି। ଫାର୍ଷ୍ଟ କଥା ହଉଛି, ଯଦି ଆପଣ ମନ୍ଦିର ଯାଉଛନ୍ତି, ମନ୍ଦିର କ'ଣ ପାଇଁ ଯାଉଛନ୍ତି? ପୂଜା କରିବା ପାଇଁ ଯାଉଛନ୍ତି। ଆପଣ ଯଦି କାହା ସହିତ ଭେଟିବା ପାଇଁ ଯାଉଛନ୍ତି ତ ଆମେ ଲଗେଇବା ଦ ଟେମ୍ପୁଲ ଲଗେଇବା। କ'ଣ କହିଲେ, ଯଦି କାହା ସହିତ ଭେଟିବା ପାଇଁ ଯାଉଛନ୍ତି ନା କି ପୂଜା କରିବା ପାଇଁ ଯାଉଛନ୍ତି, ଯଦି ଆପଣ ମନ୍ଦିର ପୂଜା କରିବା ପାଇଁ ଯାଉଛନ୍ତି ସେଠି ଆମେ ଖାଲି ଟେମ୍ପୁଲ ଲଗେଇକି ଯିବା, ସେଠି ଦ ଟେମ୍ପୁଲ ଲଗେଇକି ଦରକାର ନାହିଁ। ସମସ୍ତେ ବୁଝିଗଲେ କନସେପ୍ଟ କ'ଣ? ତ ଏଠି ଦ ଜେଲ୍, ସେ କହୁଛି ଦ ରବ୍ରି ୱେୟାର କଟ୍ ଜଷ୍ଟ ବିଫୋର୍ ଦେ ୱେୟାର ଏବର୍ ଟୁ, ତାମାନେ ରବ୍ରି ମାନେ କ'ଣ ଜେଲ୍ରୁ ଭାଗିକି ପଳେଇବା ପାଇଁ ଚେଷ୍ଟା କରୁଥିଲେ। ତ ଓବିଅସ୍ଲି ସେଇ କଥା ଚୋର କଥା କହିଛି ଆଉ ସେମାନେ ଦୌଡ଼ିକି ପଳେଇବା କଥା କହିଛନ୍ତି। ତ ଡେଫିନେଟ ଏଠି ଦ କିଛି ବସିବା ନଥିଲା, ଆମେ ଡାଇରେକ୍ଟ ନର୍ମାଲ ଜେଲ୍ ଲଗେଇକି ଯାଇପାରିବା। ଆଶା କରୁଛେ ସମସ୍ତେ ସି ଅପ୍ସନ୍ ବୁଝିଗଲେ। ନେଇଛି ଆପଣ ସଙ୍ଗେ 14 number କୋଶ୍ଚିନ୍, ସେ ଏବେ ବସିକି ଆରାମସେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଥରେ ମୁଁ ସେଣ୍ଟେନ୍ସକୁ ପଢେ, ଓକେ ସେଣ୍ଟେନ୍ସ ପଢୁ ପଢୁ ମୁଁ ଧରିଦେଲି, ଦେଖିପାରୁଛି ଦ ମ୍ୟାନ୍ ଇଜ୍ ମୋଟାଲ, ମ୍ୟାନ୍ ହେଇଗଲା, ଓମେନ୍ ହେଇଗଲା, ଏସବୁ ଆଗରେ ଆପଣଙ୍କ ଆର୍ଟିକଲ ଏଠି ଦ କିଛି ରିକ୍ୱାୟାରମେଣ୍ଟ ନଥାଏ। ଏ ସେଣ୍ଟେନ୍ସ ସମସ୍ତେ ଅଲରେଡି ପଢିଥିବ, ଯେଉଁମାନେ ପିକ୍ କରିପାରିଲେନି ସେମାନଙ୍କର ପ୍ରାକ୍ଟିସରେ ଲାଗିଥିବ, ବଟ୍ କନସେପ୍ଟ ତ ସମସ୍ତେ ଜାଣିଥିଲେ। ଆପଣ ମ୍ୟାନ୍ ଇଜ୍ ମୋଟାଲ ଲାଗେ ନା କି ସେଠି କୌଣସି ଦ ଡେଫିନେଟ୍ ଆର୍ଟିକଲ ବସେ, ସମସ୍ତେ ବୁଝିଗଲେ। ଅପସନ୍ ଏ ରାଇଟ୍ ଆନ୍ସର ରହିବ, ଯେଉଁମାନେ ଲଗେଇ ଦେଇଥିଲା ବହୁତ ବଢିଆ କଥା। ଆଶା କରୁଛି ତୋଦ୍ୱାରା ସମସ୍ତେ ଏ ଲଗେଇଛ ଆଉ ମନ ରଖି ମ୍ୟାନ୍ ହେଇଗଲା ଓମେନ୍ ହେଇଗଲା, ଏଠି ଲଗେଇ କିଛି ଆର୍ଟିକଲ ଡେଫିନେଟ୍ ଆର୍ଟିକଲ ଦର କିଛି ରିକ୍ୱାରମେଣ୍ଟ ନାହିଁ। ନେଇଯା 15 number କୋଶ୍ଚିନ୍, ଦେଖିଲି ଏ କୋଶ୍ଚିନ୍ ଆନ୍ସର ବି ଦେବା ପାଇଁ ଚେଷ୍ଟା କର। ଏଠି ବି ଆପଣଙ୍କ କନସେପ୍ଟ ଗୋଟେ ଦେଇଦେବେ, ସେ କନସେପ୍ଟଟା ମନେ ରଖିବେ। ସେ କହୁଛି ସି କ୍ୟାନ୍ ସ୍ପିକ୍ ଦ ହିନ୍ଦୀ, ଓକେ ଦ ହିନ୍ଦୀ କୁଆଡ଼େ ଆସିଲା, ଓକେ କୌଣସି ମନେ ରଖିବେ, କୌଣସି ଆପଣଙ୍କର କ'ଣ ହେଇଗଲା ସବଜେକ୍ଟ ଆଗରୁ, କ'ଣ କହିଲି କୌଣସି ସବଜେକ୍ଟ ଆଗରୁ ଆର୍ଟିକେଲ ଦ ବସେବି ନାହିଁ। କ'ଣ କହିଲି, କୌଣସି ସବଜେକ୍ଟ ଆଗରୁ ଆର୍ଟିକେଲ କିଛି ବସିନି, ଦ ହିନ୍ଦୀ ହେଇଗଲା, ଦ ସାଂସ୍କ୍ରିଟ, ଦ ମ୍ୟାଥ, ଏଠି ମ୍ୟାକ୍ସିମମ୍ ଦ ଲଗେଇ ପଳାଉଛୁ କି ଦ ସାଂସ୍କ୍ରିଟ ଜମା ବି ଲାଗିବ ନାହିଁ, ଦ ହିନ୍ଦୀ ଲାଗିବନି, ଦ ସାଂସ୍କ୍ରିଟ ଲାଗିବନି, ଦ ଇଂଲିଶ ଲାଗିବନି, କୌଣସି ସବଜେକ୍ଟ ଆଗରୁ ଆର୍ଟିକେଲ ଦ ବସେନି। ଓକେ ସରିଲା କଥା, ଅପସନ୍ ବି ରାଇଟ୍ ଆନ୍ସର ରହିବ, ଯେଉଁମାନେ ଲଗେଇଥିଲା ବହୁତ ବଢିଆ କଥା। ଓକେ ନେକ୍ସଟ୍, 16 number କୋଶ୍ଚିନ୍, କେତେ ଛୋଟିଆ ସେଣ୍ଟେନ୍ସ ଅଛି ନା, ଆଶା କରୁଛି ସମସ୍ତେ ଆନ୍ସର ଦେଇପାରିବେ। ମନେ ରଖିବେ ଆବଷ୍ଟ୍ରାକ୍ଟ ନାଉନ୍, ଗୋଟେ କ'ଣ କହିଲେ ଆବଷ୍ଟ୍ରାକ୍ଟ, ଆବଷ୍ଟ୍ରାକ୍ଟ ନାଉନ୍ ମାନେ କ'ଣ? ଏବେ ହିଁ କାଲି ଆପଣ ପ୍ରିଭିଅସ୍ଲି ମୁଁ ନାଉନ୍ କ୍ଲାସ୍ରେ କରିଥିଲି। ଆବଷ୍ଟ୍ରାକ୍ଟ ନାଉନ୍ ମାନେ କ'ଣ? ଓନ୍ଲି ଆମେ ତାକୁ କ'ଣ କରିପାରିବା, ଫିଲ୍ କରିପାରିବା, ନା କି କେବେ ଦେଖିପାରିବା, ନା କି ତାକୁ ଆମେ କେବେ ଟଚ୍ କରିପାରିବା। ଯେମିତି ଆପଣ କାହାକୁ ଲଭ୍ କରୁଛନ୍ତି, ଏଇଟା ଓନ୍ଲି ଫିଲ୍ କରିପାରୁଛ, କେବେ ଲଭ୍କୁ ଟଚ୍ କରିପାରୁଛ କି? ଟଚ୍ କରିପାରିବେ ନାହିଁ। ସେମିତି ହେଲା ଦ ଅନେଷ୍ଟି, ଯଦି ଦେଖିପାରୁଛ ଅନେଷ୍ଟି ଆପଣଙ୍କର କ'ଣ ଗୋଟେ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ତ ଆବଷ୍ଟ୍ରାକ୍ଟ ନାଉନ୍ ଆମରେ କ'ଣ, ଆର୍ଟିକେଲ ଦ ବସିବ ନାହିଁ। କ'ଣ କହିଲେ, ଆବଷ୍ଟ୍ରାକ୍ଟ ନାଉନ୍ ଆଗରେ ଅନେଷ୍ଟି ହେଇଗଲା, ଅନେଷ୍ଟିଟା କ'ଣ ଗୋଟେ ହେବ, ଆପଣ କେବଳ ଏଇଟା ଫିଲ୍ କରିପାରିବେ, ନା କି କେବେ କାହାର କେତେ ଲାଇଫ୍ରେ ଅନେଷ୍ଟି ଅଛି ଏଇଟା ଚିହ୍ନିପାରିବେ। ଆଶା କରୁଛି ସମସ୍ତେ ବୁଝିଗଲେ। ଅପସନ୍ ଏ ରାଇଟ୍ ଆନ୍ସର ରହିବ, 16 ଯେଉଁମାନେ ଏ ପିକ୍ କରିଥିଲେ ବହୁତ ବଢିଆ କଥା। ନେଇଯିବା ଆପଣ ସାମ୍ନାରେ 17 number କୋଶ୍ଚିନ୍ ଅଛି, ବହୁତ ବଢିଆ କୋଶ୍ଚିନ୍ ଅଛି। ଏଇ କୋଶ୍ଚିନ୍ଟା ମୁଁ ଦେଖୁଛି ପ୍ରାୟ ଟାଇମ୍ ଏକ୍ଜାମ୍ରେ ପକେଇ ଦେଉଛି। ଏକ୍ଜାମ୍ରେ କ'ଣ ପାଇଁ ପକଉଛି, କାରଣ ମ୍ୟାକ୍ସିମମ୍ ହେଲା କେନାଲ ହେଇଗଲା, ଏସବୁ ଡେଫିନେଟ୍ ଆର୍ଟିକଲ ସମସ୍ତ ସବୁ ଜାଗାରେ ବସେ। କେନାଲ ହେଇଗଲା, ଡେଜର୍ଟ ହେଇଗଲା, ଦୁନିଆରେ ୟୁନିକ୍ ପ୍ଲେସ୍ ହେଇଗଲା, ଏସବୁ ଜାଗାରେ ଆପଣ ଡେଫିନେଟ୍ ଆର୍ଟିକଲ ଦ ବସେ। ବଟ୍ ରାଜସ୍ଥାନ କେନାଲ ମ୍ୟାକ୍ସିମମ୍ ନା ଲଗେଇକି କିଛି ଲଗାନ୍ତିନି, ଭାବନ୍ତି ସେଣ୍ଟେନ୍ସ ଠିକ୍ ଅଛି, ବଟ୍ ମନେ ରଖିବେ କେନାଲ ଆଗରେ ବି ଦ ଆର୍ଟିକଲ ବସେ। ଓକେ କ'ଣ କହିଲି, କେନାଲ ଆଗରେ ଯେମିତି ଆପଣ ଜାଣିଛନ୍ତି ଦ ବେ ଅଫ୍ ବେଙ୍ଗଲ ଏସବୁ ଲାଗେ, ଯେମିତି ଆପଣ ଜାଣିଛନ୍ତି କୌଣସି ଟ୍ରେନ୍ର ନେମ୍ ଆଗରେ ଦ ଶତାବ୍ଦୀ ଏକ୍ସପ୍ରେସ, ଦ ରାଜଧାନୀ ଏକ୍ସପ୍ରେସ, ତ ଏଠି ଆର୍ଟିକଲ ଦ ବସେ। ତ ଡେଫିନେଟ୍ ଏଠି ରାଜସ୍ଥାନ କେନାଲ, କୌଣସି କେନାଲ ଆଗରେ ବି ଆପଣ ଆର୍ଟିକଲ ଦକୁ ବସେଇବା ପାଇଁ ପଡ଼ିବ। ଆଶା କରୁଛି 17 ଯେଉଁମାନେ ଏକୁ ଭାବିଥିଲ କି ପିକ୍ କରିଥିଲ, ବହୁତ ବଢିଆ କଥା। ଆଉ ସବୁ ତ କନସେପ୍ଟ ଶିଖିଯାଇଥିବେ, ଦ ଲଙ୍ଗେଷ୍ଟ ଏଠି ଲାଗିବ, କାରଣ ଆପଣ ଜାଣିଛନ୍ତି ସୁପରଲେଟିଭ ୱାର୍ଡ ଆଗରୁ ଦ ପ୍ରିପୋଜ ଦ ଆପଣଙ୍କର ଆର୍ଟିକଲ ବସେ। ବୁଝିଗଲେ ନା? ଯିବା 18 number କୋଶ୍ଚିନ୍, ସେ ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଭଳିଆ କୋଶ୍ଚିନ୍ ମୁଁ ଏବେ ହିଁ କରାଇଥିଲି, ଦ ଗ୍ରେଟର ଦ ଡିମାଣ୍ଡ, ସରି ଦ ଗ୍ରେଟର ଦ ଡିମାଣ୍ଡ, ଦ ଏଠି ଆର୍ଟିକେଲ ଲାଗିବ, ଦ ହାୟର ଦ ପ୍ରାଇସ୍। ଆଶା କରୁଛି ସବୁଥିରେ ଦ ଲଗେଇଛି, ଇଏ ହାୟର କ'ଣ ପାପ କରୁଥିଲା, ତାଥିରେ କାହିଁ ଲଗେଇଲାନି? ତ ଡେଫିନେଟ ଏଠି ବି ଆପଣଙ୍କର ଦ ଆର୍ଟିକେଲ ଲଗେଇବା ପାଇଁ ପଡ଼ିବ। ଦ ଗ୍ରେଟର ହେଇଗଲା, ଦ ଡିମାଣ୍ଡ ହେଇଗଲା, ଦ ହାୟର ହେଇଗଲା, ଦ ପ୍ରାଇସ୍ ହେଲା। ଦେଖିପାରୁଛେ ସବୁ ଜାଗାରେ ଆର୍ଟିକେଲକୁ ଦକୁ ଲଗେଇ ପଳେଇଛି, ଆମେ ବି ତାକୁ ଛାଡ଼ିବାନି, ଆମେ ହାୟର ବି ଦଲକୁ ଲଗେଇକି ପଳେଇବା। ଆଶା କରୁଛି 18 number ସମସ୍ତେ ବି କୁ ପିକ୍ କରିଥିଲେ। ଏଠି ବେଶୀ କିଛି କନସେପ୍ଟ ଆପଣ ଜଣାଇନି, ଆପଣ ଅଲରେଡି ସବୁ ଜାଣିଛୁ ଆର୍ ପ୍ରୋ ପ୍ଲେୟାର ବନିସାରଣି। ନେଇଛି 19 number କୋଶ୍ଚିନ୍, ଏତେ ବଡ଼ ସେଣ୍ଟେନ୍ସ ନାହିଁ, ଛୋଟିଆ ସେଣ୍ଟେନ୍ସ ଅଛି, ଏଠି ମ୍ୟାକ୍ସିମମ୍ ପୁଣି ଫସିକି ପଳେଇବେ। ଭୁଲ କରିଦେଲେ ନା? ତ ଡେଫିନେଟ ଭୁଲ କରିଦେଇଛି ମ୍ୟାକ୍ସିମମ୍, ମୁଁ ଜାଣିଛି, ବଟ୍ ଆପଣଙ୍କ ବି ରାଇଟ୍ ଆନ୍ସର ରହିବ। ଅନରେବୁଲ, ଅନରେବୁଲ ଗୋଟେ ପ୍ରୋନାଉନ୍ସିଏସନ୍ କଲେ, ଏ କ'ଣ ପାଇଁ ଲାଗିବ, ଏଠି ଆନ୍ ଅନରେବୁଲ ଲାଗିବ। କ'ଣ କହିଲେ, ଆପଣଙ୍କର ଆନ୍ ଲାଗିବ, ସମସ୍ତେ ବୁଝିଗଲେ ନା? କାରଣ ପ୍ରୋନାଉନ୍ସିଏସନ୍ ଆପଣଙ୍କର ଆପଣ ଏଜ୍ ଆପଣ କେବଳ ଭାବିବେନି ଯେ ଏଇ ଆଇ ୟୁ ଆଗରେ ହିଁ ଓନ୍ଲି କ'ଣ ଲାଗିବ, ଆର୍ଟିକେଲ ଆନ୍ ଲାଗିବ ନା? ଯେଉଁଠି ଆପଣ ପ୍ରୋନାଉନ୍ସିଏସନ୍ ଆସ ପ୍ରୋନାଉନ୍ସିଏସନ୍ ଉପରେ ଡିପେଣ୍ଡ କରେ, ତ ଆପଣଙ୍କର ଯେଉଁ ଏଇ ପ୍ରୋନାଉନ୍ସିଏସନ୍ଟା ଆପଣଙ୍କର ଏ ରୁ ହେଇପାରୁଛି, ଅନରେବୁଲରେ ଅରୁ ଷ୍ଟାର୍ଟ ହେଇପାରୁଛି, ଯଦି ଅରୁ ଷ୍ଟାର୍ଟ ହେଉଛି ଡିଫରେଣ୍ଟ ଆମେ ଆନ୍ ଲଗେଇବା ପାଇଁ ପଡ଼ିବ। ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ରହିବ। ଲାଷ୍ଟ କୋଶ୍ଚିନ୍ ଅଛି, ଯାହାକି ସମସ୍ତ ଆନ୍ସରଟାକୁ ଠିକ୍ ଦେବା ପାଇଁ ଚେଷ୍ଟା କରିବ। ଓକେ 20 number କୋଶ୍ଚିନ୍ ଅଛି, ଆରାମସେ ମୋରି ନା ହିଁ ଲେଖିଦେଇଛି। ଓକେ, ସୁନୀଲ ପ୍ରିଫର ସେଲ୍ଫ ଏମ୍ପ୍ଲୟମେଣ୍ଟ ଟୁ ଜବ୍ ଇନ୍ ଏନି ଅଫିସ୍। ତ ଡେଫିନେଟ ଯେତେବେଳେ ସେଣ୍ଟେନ୍ସ ମୁଁ ପଢୁଛି, ତାକୁ ଗୋଟେ ଜବ୍ ମିଳିଗଲେ ଚଳିବ, ସେଭଳିଆ ସେନ୍ସ କି ଦେଉଛି। ଡେଫିନେଟଲି ସୁନୀଲ ପ୍ରିଫର କ'ଣ କରୁଛି, ସେଲ୍ଫ ଏମ୍ପ୍ଲୟମେଣ୍ଟ ଟୁ ଏ ଜବ୍ ଇନ୍ ଏନି ଅଫିସ୍, ମାନେ ତାକୁ ଗୋଟେ ଜବ୍ ଦରକାର, ଯେଉଁଠି ଆପଣଙ୍କ ସିଙ୍ଗୁଲାର ସେନ୍ସ ଦିଏ ସେଠି ବି ଆମେ ଆର୍ଟିକେଲ ଏ ଲଗେଇବା। କ'ଣ କହିଲି, ଯେଉଁଠି ଆପଣଙ୍କ ହି ଇଜ୍
ହି ଇଜ୍ ବଏ ଲେଖୁଛେ ନା ହି ଇଜ୍ ଏ ବଏ ଲେଖୁଛେ, ତ ଏଠି କ'ଣ ପାଇଁ ଲେଖିଲେ ସମସ୍ତେ ବୁଝିଗଲେ ନା, କାରଣ ସିଙ୍ଗୁଲାରକୁ ତାକୁ ଡିନୋଟ୍ କରେ ସିଏ ଗୋଟେ ପିଲା, ତ ସେଇ ସେ ତାକୁ ଗୋଟେ ଜବ୍ ଦରକାର, ସରିଗଲା କଥା। ଏ ଆର୍ଟିକେ ଲଗେଇ ପଡ଼ିବା, ଅସନ୍ସି ରେଟ୍ ଆନ୍ସର ରହିବ। ଆଶା କରୁଛି ଆର କୋଡ଼ିଏଟାରୁ କୋଡ଼ିଏଟା ଯାକ ସମସ୍ତେ ବଢ଼ିଆ ସେ ଆଟେଣ୍ଡ କରି ଯାଇଥିବ, ସମସ୍ତେ ବହୁତ ବଢ଼ିଆ ସ୍କୋର କରିଥିବ, ବହୁତ ବଢ଼ିଆ ସେ ଆପଣ ହୋଲି ଖେଳି ସାରିବେ ମ୍ୟାକ୍ସିମମ୍। ଆଉ ଖେଳିବା କିଛି ଦରକାର ନାହିଁ, ଆପଣ ବସିକି ବି ଆରାମସେ ବସିକି ପାଠ ପଢ଼ନ୍ତୁ, ମୋର ବି କାମ ଅଛି ଭାଇ, ମୋତେ ବି ବାହାରକୁ ଯିବାର ଅଛି। ତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ, ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା ଡେଫିନେଟ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ।